ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଛାତ୍ରମାନେ ପରିବେଶକୁ ନେଇ ସଚେତନ କରାଇବା ସହ ନିଜେ ସଫା କଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀଙ୍କ ଜନ୍ମଦିନ ପାଳନ ଅବସରରେ ସମଗ୍ର ଭାରତ ବର୍ଷରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ଏହି କ୍ରମରେ ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ପଟରିଲ ଗ୍ରାମ ପଞ୍ଚାୟତର ଉସ୍କାପଲ୍ଲୀ ଗ୍ରାମରେ ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଧ୍ୟାପକ ଚନ୍ଦ୍ରଶେଖର ମାଢ଼ୀଙ୍କ ନେତୃତ୍ୱରେ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟର ମାନେ ସ୍ୱଚ୍ଛ ପରିବେଶ ମୋ ଦାୟିତ୍ୱ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଭାରତବର୍ଷରେ ଭଲ୍ୟୁଣ୍ଟର ମାନେ ଗାଁ ଗାଁରେ ପହଞ୍ଚି ନିଜ ପରିବେଶକୁ ନିଜେ ସଫା ରଖିବା ଉପରେ ଲୋକମାନଙ୍କୁ ସଚେତନ କରାଇଥିଲେ। ମେଳା କଲେଜ ରୁ ଆସିଥିଲୁ। ଆଡପ୍ଟେଡ୍ ଭିଲେଜ ଉସ୍କାପାଲି ଗ୍ରାମକୁ ଆମେ ଆଡପ୍ଟେଡ୍ ଭିଲେଜରେ ଗ୍ରହଣ କରିଛୁ ଜାତୀୟ ସେବା ଯୋଜନା ଥ୍ରୋରୁ। ଆଜି ଅକ୍ଟୋବର 1, ଏକ ଫ୍ୟାମିଲି ଏକ ଆୱାର ୱାନ୍ ଅବଜେକ୍ଟ ହିସାବରେ ଆମେ ଆସିକି ଏଠି ସଫା କରୁଛେ। ଯେହେତୁ ଆଡପ୍ଟେଡ୍ ଭିଲେଜଟା, ଆମର ଗାଁର ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଆସିକି ତାଙ୍କ ଗ୍ରାମର, ମାନେ ଉସ୍କାପାଲି ଗ୍ରାମରେ ଆସିକି ଲୋକଙ୍କୁ ଜଣାଇବା ସହିତ ଆମର ଭଲେଣ୍ଟିୟର ସ୍ୱେଚ୍ଛାସେବୀ ଭାଇମାନେ ସଫା କରୁଛନ୍ତି, ମାନେ ଘର ପରିସରରେ ସଫା କରୁଛନ୍ତି ଆଉ ଗାଁ ଲୋକଙ୍କୁ ସେଥିରେ ଇନଭଲ୍ଭ କରିକି ଆମେ ସ୍ୱେଚ୍ଛାସେବାଟା କରୁଛେ। ଯେହେତୁ ଭଲେଣ୍ଟିୟର୍ସ ମାନଙ୍କର ଏଇଟା ହେଲା ଆଡପ୍ଟେଡ୍ ଭିଲେଜଟା, ତ ପ୍ରତିବର୍ଷ ଆସୁ। ତ ସେଇ ପ୍ରତିବର୍ଷ ଆସିବା ଭିତରେ ବି ଆମର ଯେତେବେଳକୁ ଦରକାର ପଡ଼େ, ଆମେ ଆସିକି ଗାଁ ଲୋକଙ୍କୁ ସଚେତନ କରାଇଥାଉ। ପ୍ରତିଥର ଆସିଥାଉ। ସେ ସେଇ ଅନୁସାରେ ଏଇଥର ବି ଆମେ ଆସିଛୁ। ସ୍ୱେଚ୍ଛାସେବା ଜାତୀୟ ସ୍ୱେଚ୍ଛାସେବୀ ଯୋଜନା ଥ୍ରୋରୁ ଆସିକି ଆମେ ଭଲେଣ୍ଟିୟର୍ସ ଓ ସ୍ୱେଚ୍ଛାସେବୀ ଭାଇମାନଙ୍କ ସାଙ୍ଗରେ ଗାଁ ଲୋକଙ୍କୁ ସଚେତନ କରାଉଛୁ ଆଉ କ'ଣ କରିବା ଦରକାର, ନିଜ ପରିବେଶଟାକୁ ସଫାସୁତୁରା ପାଇଁ, ସଫାସୁତୁରା କେମିତି ରଖିବା, ତା ବାବଦରେ ଲୋକଙ୍କୁ ଜଣାଉଛୁ ଆଉ ସେଇଟା ଆମେ ଭଲେଣ୍ଟିୟର ଥ୍ରୋରୁ କରାଉଛୁ। ଧନ୍ୟବାଦ।